ପ୍ରାର୍ଥନାର ନୈବେଦ୍ୟ ପ୍ରଭୁଙ୍କ ନିକଟକୁ ନେଇକି ଯାଉଛୁ, ପ୍ରଭୁ କ'ଣ କରନ୍ତି? ତାହା ଗ୍ରହଣ କରନ୍ତି। ପ୍ରଭୁ ସେ ବିଷୟରେ ଖୁସି ହୁଅନ୍ତି। ସେଥିପାଇଁ ପ୍ରଭୁକୁ ଗୋଟେ ବାକ୍ୟ ଲେଖା ହେଇଛି, ପ୍ରଭୁ ତୁମମାନଙ୍କୁ ଏଥିପାଇଁ ମନୋନୀତ କରେ, ତୁମେ ଯେପରି ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କର। ଆମେନ୍। ତୁମେ ଯେପରି ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କର, ଏଥିପାଇଁ ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର ଜୀବନ, ଆପଣଙ୍କର ଲାଇଫ୍ ଯେମିତି ଭଲ ହେଇଯାଉ, ଆପଣ ଉତ୍ତମ ରାସ୍ତାରେ ଚାଲନ୍ତୁ, ଉତ୍ତମ କାର୍ଯ୍ୟ କରନ୍ତୁ, ଉତ୍ତମ ଭାବରେ ନିଜର ଜୀବନକୁ ବ୍ୟତୀତ କରନ୍ତୁ ଏବଂ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆପଣ ଜୀବନକୁ ବ୍ୟତୀତ କରନ୍ତୁ। ସେଥିପାଇଁ ପରମେଶ୍ୱର ଆପଣଙ୍କୁ ବାଛି ଅଛନ୍ତି। ହାଲେଲୁୟା। ତ ସେଥିପାଇଁ ଆମମାନେ ଏ ବିଷୟ ଆମେ ଦେଖିଲୁ, କିନ୍ତୁ ଏ ବିଷୟରେ ଆମମାନେ ଦେଖୁଛୁ କି ପରମେଶ୍ୱରଙ୍କର ଇଚ୍ଛା କ'ଣ। ତାହେଲେ ପରମେଶ୍ୱରଙ୍କର ଇଚ୍ଛା କ'ଣ ଅଟେ, ଏ ବିଷୟ ଆମେ ଦେଖିବା। ହାଲେଲୁୟା। ପ୍ରଥମ ଥେସଲନି ତାର 4 ଅଧ୍ୟାୟ ତାର 3 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ଈଶ୍ୱରଙ୍କର ଇଚ୍ଛା କ'ଣ ଅଟେ? କି ତୁମେମାନେ କ'ଣ ହୁଅ? ପବିତ୍ର ହୁଅ।